କଟକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଟକ ଲିଙ୍କ ରୋଡ଼ ନିଶାମଣି କନଭେନସନ ହଲରେ ଆୟୋଜିତ ବିଶ୍ୱବନ୍ଧୁ ଭାରତ ବୁଦ୍ଧିଜୀବୀ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିକଶିତ ଭାରତ ପାଇଁ ଆମେ ସମସ୍ତେ ବିଶ୍ୱବନ୍ଧୁ ହେବା ନିହାତି ଜରୁରୀ। ମୋଦି ସରକାର ଆସିବାର 10 ବର୍ଷ ମଧ୍ୟରେ ଦେଶରେ ବହୁ କାମ ସୁଦୃଢ଼ ହୋଇଛି। ସର୍ବୋପରି ଭାରତ ମଧ୍ୟ ସାରା ବିଶ୍ୱରେ ବିକଶିତ ଦେଶ ହୋଇପାରିଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ସଭିଏଁ ସନ୍ତୁଷ୍ଟ ଅଛନ୍ତି। ଆହୁରି ମଧ୍ୟ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅନନ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ବୁଦ୍ଧିଜୀବୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର, ରାଜ୍ୟନେତା ସମୀର ମହାନ୍ତି, ବିନୋଦ ଦାସ, ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବାରବାଟୀ କଟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି, ରାଜ୍ୟ ନେତୃମଣ୍ଡଳୀ ଏବଂ ବିଜେପି କର୍ମୀ ନେତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଜିକା କାର୍ଯ୍ୟକ୍ରମର ଆଜି କାର୍ଯ୍ୟକ୍ରମ ତ ବହୁତ ଭଲ ହେଲା। ଆଜି ବୁଦ୍ଧିଜୀବୀ ସବୁ ସମ୍ମିଳନୀ ଥିଲା କଟକର। ପ୍ରାୟ ଆପଣଙ୍କର ବହୁତ ଡକ୍ଟର ଆସିଥିଲେ, ଆଡଭୋକେଟ୍ ଆସିଥିଲେ, ବିଜନେସମ୍ୟାନ୍ ଆସିଥିଲେ, ଷ୍ଟୁଡେଣ୍ଟ ଆସିଥିଲେ, ସବୁ ପ୍ରକାର କ୍ୟାଟେଗୋରୀ ଲୋକ ବୁଲେଇଥିଲୁ। ସବୁ ପ୍ରକାର ସମାଜର ଆମେ ଡାକିଥିଲୁ, ପଞ୍ଜାବୀ ସମାଜ, ମାରୱାଡ଼ି ସମାଜ, ଗୁଜୁରାଟୀ ସମାଜ, ତେଲୁଗୁ ସମାଜ। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଆମର ଇଣ୍ଡିଆନ୍ ପଲିସି ଉପରେ, ଇଣ୍ଟରନାଲ୍ ପଲିସି କ'ଣ ଅଛି ଦେଶକୁ, ଯେମିତି ସେ କହିଲେ ଆମେ କାହିଁକି ବାହାର ଘରେ ଲୋକ ଆଗରୁ ଏବେ ଆମକୁ ଯେଉଁ ସମ୍ମାନ ଦେଖାଉଛନ୍ତି, ଯେଉଁ ପ୍ରକାର ରେସ୍ପେକ୍ଟ ମିଳୁଛି ଆଗରୁ ସେଟା ମିଳୁନଥିଲା 10 ବର୍ଷ ଆଗରେ। ଭାରତକୁ ବାହାରକୁ ଗଲେ ଆପଣ ଜାଣିପାରିବେ ଯେ ଲୋକ ଆମକୁ କେତେ ସମ୍ମାନ, ଭାରତ ବାହାର ଲୋକମାନେ କେତେ ସମ୍ମାନ ଆମକୁ କରୁଛନ୍ତି। ସେକୁଲାରିଜିମ୍ ଅର୍ଥ ନୁହେଁ ଆମେ କାହାକୁ ଅସମ୍ମାନ, କୌଣସି ଧର୍ମକୁ ଅସମ୍ମାନ ତ ଆମେ କରୁଛୁ। ସେକୁଲାରିଜିମ୍ ଅର୍ଥ ସବୁ ଧର୍ମକୁ ଆମେ ସମ୍ମାନ ଜଣାଇବା, ତେଣୁ ଆମେ ସବୁ ଧର୍ମକୁ ସମ୍ମାନ ଜଣାଉଛୁ। ବିଜେପି କେବେ କହିନି ଯେ ଆମେ ଅନ୍ୟ କେଉଁ ଧର୍ମକୁ ଅସମ୍ମାନ କରୁଛୁ। ତେଣୁ ସେକୁଲାରିଜିମ୍ ତାହେଲେ ଆମର କେତେ ମୁସଲିମ ଭାଇ ବନ୍ଧୁମାନେ ଆମ ସାଙ୍ଗରେ କେମିତି ଅଛନ୍ତି, ସବୁ ଖ୍ରୀଷ୍ଟିଆନ ଭାଇ ବନ୍ଧୁମାନେ ଆମ ସାଙ୍ଗରେ କେମିତି ଅଛନ୍ତି, ସେହି ଭାଇ ବନ୍ଧୁମାନେ କେମିତି ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କର ଫୁଲର ଯେଉଁ ମହତ୍ଵ ସେ ବୁଝାଇବାକୁ ଆସିଥିଲେ। ଏବଂ ସବୁଠୁ ବଡ଼ କଥା କହିଲେ ଯେ ଭାରତବର୍ଷରେ 10 ବର୍ଷର ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତ ବିଶ୍ୱରେ ବିଶ୍ୱବନ୍ଧୁଙ୍କର ନେତୃତ୍ୱ ନେଉଛି ଏବଂ ବିଶ୍ୱବନ୍ଧୁ ହିସାବରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଭାରତକୁ ବଢ଼ୁଛ। ଇଏ ଗୋଟେ ବଡ଼ ଉପଲବ୍ଧି ସମଗ୍ର 140 କୋଟି ଭାରତୀୟମାନଙ୍କର, ତା ବିଶେଷ କରି 4.5 କୋଟି ଓଡ଼ିଆ ଯାହାଙ୍କ ପାଇଁ ସେ ନିଜେ ଆସିଥିଲେ ଆଜି କହିବାକୁ। ବ୍ୟବସ୍ଥା ପରିବର୍ତ୍ତନ ଯଦି ହେବ ତାହେଲେ ଓଡ଼ିଶା ମଧ୍ୟ ସମଗ୍ର ବିଶ୍ୱମାନଙ୍କୁ ଆହୁରି ଡେଭଲପ୍ କରିପାରିବ। ଆଚରଣ ପାଇଁ ଇଏ ବୁଦ୍ଧିଜୀବୀ ସମ୍ମିଳନୀ ଯେତିକି ନୁହେଁ, ଦେଶ ପାଇଁ ଇଏ ବୁଦ୍ଧିଜୀବୀ ସମ୍ମିଳନୀ ବହୁତ ମାଇନା ରଖୁଛି ଓ ପ୍ରଭାବ ରଖୁଛି। କଟକରୁ ମାନସ କୁମାର ନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକ, ଓ ଏନ୍ ଏନ୍।